ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ ପ୍ରଥମ ଦିନରେ ଲୋକସଭାରେ କୃଷି ଆଇନ ରଦ୍ଦ ବିଲ୍ ଆଗତ କରିବେ କେନ୍ଦ୍ର କୃଷିମନ୍ତ୍ରୀ ଉଠିପାରେ ଓଡ଼ିଶାର ମହିଳା ସୁରକ୍ଷା ଆଇନ ଶୃଙ୍ଖଳା ଓ ସୀମା ବିବାଦ ପ୍ରସଙ୍ଗ ଡିସେମ୍ବର 23 ଯାଏ ଚାଲିବ ଅଧିବେଶନ ଓମିକ୍ରନ୍ ଭ୍ୟାରିଏଣ୍ଟ ବଢ଼ାଇଲା ଚିନ୍ତା ବିଦେଶ ଫେରନ୍ତାଙ୍କ ପାଇଁ ଜାରି ହେଲା ନୂଆ ଗାଇଡ୍ଲାଇନ୍ ଡିସେମ୍ବର 1 ରୁ 14 ଦିନର ଯାତ୍ରା ବିବରଣୀ ସହ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ପ୍ରଭାବିତ ଦେଶ ତାଲିକାରେ 12 ରାଷ୍ଟ୍ର ସାମିଲ କୋଭିଡ୍ର ନୂଆ ରୂପ ମୁକାବିଲା ପାଇଁ ତୟାରି ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳ ଏସ୍ପି ଓ ସିଡିଏମ୍ଙ୍କୁ ନିର୍ଦ୍ଦେଶ ବିଦେଶରୁ ଫେରିଲେ 10 ଦିନିଆ କ୍ୱାରେଣ୍ଟିନ୍ ସ୍କୁଲ କଲେଜ ଉପରେ ବି ସରକାରଙ୍କ ନଜର ଆସୁଛି ଆଉ ଏକ ବାତ୍ୟା ନଭେମ୍ବର 30 ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ନେଇପାରେ ସାଇକ୍ଲୋନ୍ର ରୂପ ଚାଷୀ ଓ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇଲେ ଆଇଏମ୍ଡି ଡିଜି ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟବାସୀଙ୍କୁ ସତର୍କ କରାଇଲେ ଏସ୍ଆର୍ସି ମହକିଲା ବଣର ମଲ୍ଲି ଫୋବର୍ସ ତାଲିକାରେ ସୁନ୍ଦରଗଡ଼ ଗଡ଼ଗଡ଼ ବାହାଲ ଗାଁର ଆଶାକର୍ମୀ ମାତିଲତା କୁଲୁ ମହିଳା ସଶକ୍ତିକରଣ ପାଇଁ ମାତିଲତାଙ୍କୁ ମିଳିଲା ସ୍ୱତନ୍ତ୍ର ସ୍ଥାନ ଜିଲ୍ଲା ଓ ରାଜ୍ୟ ପାଇଁ ଆଣିଦେଇଛନ୍ତି ଅପୂର୍ବ ଗୌରବ ଆଜି ମାସା ଆର୍ମିର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ସାନ୍ତାଳୀ ମୁଣ୍ଡାରୀ ହୋ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା କରିବାକୁ ଦାବି ସାନ୍ତାଳୀକୁ ମିଳୁ ଭାଷାଗତ ସଂଖ୍ୟାଲଘୁ ମାନ୍ୟତା 3 ଆଦିବାସୀ ଭାଷାକୁ ସମ୍ବିଧାନର 8ମ ଅନୁଚ୍ଛେଦରେ ସାମିଲ କରିବାକୁ ଦାବି ଶେଷରେ ଏମିତି ଖର୍ଚ୍ଚ ହୋଇଛି 55 ଲକ୍ଷ ଟଙ୍କା 29ରୁ 13 ଶିକ୍ଷକ ପଦ ଖାଲି ପାଟନାଗଡ଼ର ପୁରାତନ ରମାଇ ହାଇସ୍କୁଲର ସ୍ମାର୍ଟ ସ୍କୁଲ ଭେଳିକି ମୋ ସ୍କୁଲ ଯୋଜନାରେ ରୂପାନ୍ତର ହେଲା କିନ୍ତୁ ବଦଳିଲାନି ଛାତ୍ରଛାତ୍ରୀଙ୍କ ଭାଗ୍ୟ